ରେମୁଣା ଡିଗ୍ରୀ କଲେଜ ବାଳିକା ବିଭାଗର ଗ୍ରୀଷ୍ମକାଳୀନ ଜାତୀୟ ସେବା ଶିବିର ଅଚ୍ୟୁତପୁର ସ୍ଥିତ ଜାନୁଗଞ୍ଜ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ସପ୍ତାହେ ବ୍ୟାପୀ ଚାଲିଥିବା ଶିବିରରେ 50 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଶିବିରାର୍ଥୀମାନେ ବିଶ୍ୱ ମହାସାଗର ଦିବସରେ ଚାନ୍ଦିପୁର ନିକଟ ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟରେ ଭାଗ ନେଇଥିବା ବେଳେ ଇମାମୀ ନଗର ଜଗନ୍ନାଥ ମନ୍ଦିର ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ଶିବିର ପାର୍ଶ୍ୱ ଅଞ୍ଚଳରେ ସଫେଇ ସହିତ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗାଭ୍ୟାସ କରିଥିଲେ। ଅଚ୍ୟୁତପୁର ଗ୍ରାମରେ ଲୋକଙ୍କୁ ନିଶା ନିବାରଣ HIV ସମ୍ପର୍କରେ ସଚେତନତା କରିଥିଲେ। ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଝୋଟି ଚିତା, ନୃତ୍ୟ ଏବଂ ପ୍ରବନ୍ଧ ଆଦି ପ୍ରତିଯୋଗିତାରେ ଶିବିରାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦିବସରେ ସୁବେଦାର ଗିରୀଶ ଚନ୍ଦ୍ର ଷଡ଼ଙ୍ଗୀ, ଗଣେଶ ତିଆଡ଼ି, ଗୌରାଙ୍ଗ ପଣ୍ଡା, ସତ୍ୟେନ୍ଦ୍ର କୁମାର ପାଲ ଆଦି ଯୋଗଦେଇ ନୈତିକ ଶିକ୍ଷା, ନିଶା ନିବାରଣ, ବେଟି ବଚାଓ ବେଟି ପଢ଼ାଓ, HIV ଆଦି ସମ୍ପର୍କରେ ବୁଝାଇଥିଲେ। ଶିବିରାର୍ଥୀଙ୍କୁ ଅଗ୍ନି ନିର୍ବାପନ ଆଦି ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା। NSS କାର୍ଯ୍ୟକ୍ରମ ସଂଯୋଜିକା ଅଧ୍ୟାପିକା ରଶ୍ମିତା ଭୂୟାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମ ବୁଧବାର ପୂର୍ବାହ୍ନରେ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ସୁବେଦାର ଶ୍ରୀ ଷଡ଼ଙ୍ଗୀ, ହାଇସ୍କୁଲର ପ୍ରଧାନ ଶିକ୍ଷକ ନଟବର ସାହୁ, ସମ୍ପାଦକ ବିଦ୍ୟାଧର ଭୂୟାଁ, ଅଧ୍ୟାପିକା ପୁଷ୍ପିତା ସାହୁ, ରେମୁଣା ଡିଗ୍ରୀ କଲେଜର ମୁଖ୍ୟ କିରାଣୀ ରାଜେନ୍ଦ୍ର ପଣ୍ଡା, ସାମ୍ବାଦିକ ସୁରେଶ ଦାସ ଆଦି ଯୋଗଦେଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ସେବା ମନୋଭାବ ନେଇ ବିଭିନ୍ନ କାମ କରିଥିବା ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରିବା ସହିତ ଦେଶ ସେବାରେ ମନୋନିବେଶ କରିବାକୁ ଆହ୍ୱାନ ଦେଇଥିଲେ। ପରେ ସମସ୍ତ ଶିବିରାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ସୂର୍ଯ୍ୟସ୍ମିତା ସମଦର୍ଶୀ, ନନ୍ଦିନୀ ବେହେରା, ରଶ୍ମିତା ମାଝୀଙ୍କୁ ସମ୍ମାନିତ କରାଇଥିବା ବେଳେ ଝୋଟି ପ୍ରତିଯୋଗିତାରେ ପ୍ରିୟଙ୍କା ଦାସ, ସୁଚିସ୍ମିତା ବେହେରା, ଶ୍ରୀଜଲ ପଟ୍ଟନାୟକ, ନୃତ୍ୟରେ ସାବିତ୍ରୀ ସିଂ, ମମତା ସିଂ, ରଶ୍ମିତା ବେହେରା ଓ ପ୍ରବନ୍ଧରେ ନନ୍ଦିନୀ ବେହେରା, ସୂର୍ଯ୍ୟସ୍ମିତା ସମଦର୍ଶୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।